करी मो भाई भाउज को अपेक्षा करी ना खाई देखी शोई पड़ी विस्मय भी आसवे बोली कहते पर्यटन विस्मय देखा नहीं विस्मय तुम सीना मो मथार सिंदूर पिंधे मत एत बड़ स्वप्न देखे मोर एबे भी विश्वास होनी सतरे कौन मु तुम घर बोहू हेबी सतरे कौन मत तुम घर बोहू भाव मत ग्रहण करेंगे एत बड़ स्वप्न मु देखुच ये स्वप्नटा मोर अधा बाटे रही तो भाई भाज आसो मु अपेक्षा करी ना खाई देखी शोई पड़ी कौन करी मु बोधे विस्मय आसले मु जाऊँ कबड़ खोल आमन जितेबले चंद्र धरवा को हाथ बढ़ाए से आकाशटा बामन हाथ को खसी आछे ना चंद्रटा आपा आपे बामन हाथ रे धरा दिए बाबू कथा कौन कि मु आपण कथा बुझी पड़लेनी तू मो भाई की तो प्रेम दाले रे छंदी देछि ना ना मो भाई आपे आपे तो प्रेम दाले छंदी हे जाई नहीं बाबू आमे परस्पर को भलो पाओ आ विस्मय से नीचे ही मो मथरे सिंदूर पिंधैछंती ओ साहस रे मो भाई हाथ रे सिंदूर पिंदुलबे माने मु किछि बुझी पड़लेनी किछि बुझी पारलु ना तोते ले मु किंतु स्वप्न देखि छारी बाबू आपण एमित कोन कहउछते टगर गछरे फल धरिबार देखिछु नदीर दुई कल मिलन हबार देखिछु पर्वत शिखर रे कई फुटबार देखिछु बाबू मु आपण कथा बुझुछि पर्वत शिखरे पद्म फुटिवा मु देखिनी कि नदीर दुई कल मिलन हबा असंभव आ टगर गछरे फल फुटिवा भी असंभव आ को साहस रे मो भाई हाथ रे सिंदूर पिंदु देलबे बाबू प्रेम केबे बुझे नाही जाति धर्म वर्ण खरास्रोता नदी परे बही जाती प्रेमर सुरे मिसिबा पाई जदि आपण मते बहु रूप रे ग्रहण न करिवे ताले मु आपण को कथा दउछि बाबू आपण को घर को बहु हेकि मु केबे भी सिबिनी आ गोटे कथा मु राजा घर बहु पाई केबे भी स्वप्न भी देखिबिनी तोते नहीं किंतु मु स्वप्न देखि सारिछि आज एडी सार्थक करी बाबू आपण एमित कोन कहउछथि आलो तोते नहीं मु स्वप्न देखि सारिछि आज मु तोते सार्थक करी बाबू पानी फानी टिके मिलिबो कि हां सुन ए राति पाहिबा पूर्वरु सपना प्रधान घर छाड़ी चली जाउछ एक कथा जमिति विस्मय न जाने माइंड इट मु वाल्मीकि दास बुझिले बुझा न बुझिले भी अबुझा
ମୋ ପାଖରେ ନାହିଁ ବିଶ୍ୱାସ ଅବିଶ୍ୱାସ। ଯେ ମତେ କରେ ବିଶ୍ୱାସ ସେ ରହେ ବିନ୍ଦାସ। ଆଉ ମତେ ଯେ କରେ ଅବିଶ୍ୱାସ ମୁଁ ତାର କରେ ସର୍ବନାଶ। দিদি এ দিদি তুই এইটি বসিছু মো সিয়াড়ে তোতে খোঁজুছি। এ দিদি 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 তু কান্দুছু? দিদি তোর কଣ হয়েছে? দিদি তু কাই কান্দুছু? দিদি কহল দিদি তু কাই কান্দুছু? জেজে এ জেজে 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 জলদি আস জেজে। এ দিদি দিদি তু কাই কান্দুছু? দিদি তু কাই কান্দুছু? এ জেজে ଟୋକାଟା ନିଜେ ଶୋଉନି, ମତେ ବି ଟିକେ ଶୋଇବାକୁ ଦଉନି। ଆଖି ଟିକେ ଲାଗି ଯାଇଥିଲା, ପୁଣି ଡାକ ଛାଡ଼ିଲାଣି। ମୁଁ ଯାଇ ଦେଖେ, ସାଇ ଆରେ କୋଉଠି ତୁ? ସାଇ ଜେଜେ ଶୀଘ୍ର ଆସ ଜେଜେ, ଜେଜେ ଶୀଘ୍ର ଆସ। ଆରେ ସାଇ କଣ ହେଇଛି? କାହିଁକି ଅଛୁ? ଜେଜେ ମୁଁ ଏବେ ଆସି ଦେଖିଲା ବେଳକୁ ଦିଦିଟା ଏଇଠି ବସିଛି। ମୁଁ ତାକୁ ଯେତେ ପଚାରିଲେ କିଛି କହୁନି ଜେଜେ, ସେ ଖାଲି କାନ୍ଦୁଛି। ଆରେ ମା ଋତୁ କଣ ହେଇଛି? ଆଲୋ କାହିଁକି ଅଛୁ? ଏ ସାଇ ଆରେ କହ, ମୋ ଋତୁର କଣ ହେଇଛି? ଏ ଦିଦି ଆଲୋ କହଲ ଦିଦି କଣ ହେଇଛି ତୋର? ତମେ ଦି ଜଣ କିଛି ନ କହିଲେ ମୁଁ ଜାଣିବି କେମିତି? ଏ ଦିଦି କାହିଁ କାନ୍ଦୁଛୁ କହିଲୁ? ତୁ କହୁନୁ, ତୁ କହିଲେ ସିନା ଆମେ ଜାଣିବୁ। ଏ ଦିଦି ଏ ମା ଋତୁ କହ କଣ ହେଇଛି? ବାବୁ ଆଜି ଏତେ କାମ ବରାଦ କଲେ ଯେ କାମ କରୁ କରୁ ରାତି ଅଧ ହେଇଗଲା। ବାବୁ ପଛେ ମୋ ଉପରେ ରାଗିଲେ ରାଗନ୍ତୁ, ଆଉ ସେ କାମ ଦାମ ମୁଁ କରିପାରିବିନି। ସାଇ ଋତୁ ଦିନ ପରେ ସେ ମୋ ନଣନ୍ଦର ହାତ ଧରି ତାଙ୍କ ଘରକୁ ନେଇଥାନ୍ତି। ଆଉ ମୁଁ ମୋ ନଣନ୍ଦକୁ ପାଲିଙ୍କିରେ ବସେଇ ବିଦା କରିଥାନ୍ତି। ଆଲୋ କାମ କଲା ବେଳେ ଟିକେ ଫୁରୁସତ ମିଳିଲେ ମତେ କହୁ। ହେଇଟି ଆମେ କଣ ଗରିବ ହେଲେ ବୋଲି ଋତୁଟାକୁ ସେମିତିରେ ଶାଶୁଘର ପଠେଇବା? ହେଇଟି ଆମେ ଆମ ଋତୁଟାକୁ ଭଲ ଜାଗାରେ ବାହା ଦବା। ଏ ସାରିଆ ଆଲୋ ସବୁ କଣ ହେଇଗଲା? ଲୋ ସାରିଆ କଣ ହେଇଗଲା? ଆମେ ସିନା ତାକୁ ସୁନା ଦେଇପାରିବାନି, ହେଲେ ରୂପା ଦେଇ ଖଣ୍ଡ ତ ଦବା ନା। ମୋ ପାଖକୁ ଟିକେ ଆସିଲ। ଆସ ମୋ କଥା ଟିକେ ଶୁଣ। ତମେ ଜାଣିଛ ନା ବିସ୍ମୟ ବାବୁ କଥା ଦେଇଛନ୍ତି ଏଇ 7 ଦିନ ଭିତରେ ଆମ ଚାରିଆର ହାତ ଧରି ସେ ତାଙ୍କ ଘରକୁ ନେଇଯିବେ। ଆମେ ବାବୁଙ୍କ ଘରେ ଯେଉଁ କାମ କରୁଛେ ଏଇ 7 ଦିନ 2 ଘଣ୍ଟା ଲେଖେ ଅଧିକ କାମ କରିଦେଲେ ଅଧିକ 2 ପଇସା ମିଳିଯିବ। ଆଉ ସେଇ ପଇସାରେ ମୋ ନଣନ୍ଦ ପାଇଁ ଗୋଟେ କାନ ଫୁଲ ଆଉ ରୂପା ବାଉଁଶୀ କିଣିଦବା। ନାଇଁ ଲୋ ସାରିଆ, ଆମର ସବୁ ସରିଗଲା ଲୋ ସାରିଆ, ସବୁ ସରିଗଲା। କଂସ ରାଇଜରେ ସୁଖ ଚାରେଣାକୁ ଦୁଃଖ ବାରେଣା। ଏଠି ସପନ ଦେଖିବା ମନା, ଏଠି ମନ ବୋଲି କାହାର କିଛି ନାହିଁ। ହାତ ଭାଙ୍ଗିଲିଟା ଯୋଉ ଡାଳ ଧରୁ ସେଇ ଡାଳ ଭାଙ୍ଗି ଯାଉଛି, ତା ଭାଗ୍ୟରେ ସୁଖ ଟିକେ ବି ନାହିଁ। ବାପା କୋଉ ଜନ୍ମରେ ଆମେ କି ପାପ କରିଛେ ଯେ ଏ ଜନ୍ମରେ ଆମେ ଗରିବ ଘରେ ଜନ୍ମ ନେଇଛେ। ଆମେ
ଆମେ ଗରିବ ହେଇ କ୍ଷୀରି ପୋଲାକୁ ଆଶା କରିବା କାହିଁକି? ବାସି ଟଙ୍କ ତୋରାଣୀରେ ପରା ମୋ ଜୀବନ ବଞ୍ଚିଛି। ଝାଟି ମାଟି କୁଡ଼ିଆରେ ଯିଏ ଜୀବନ କଟାଉଛି ସେ ରାଜଉଆସର ସ୍ୱପ୍ନ ଦେଖିବ କାହିଁକି? ଆମର ସବୁ ସୁଖ ସରିଗଲା ସାରିଆ, ସବୁ ଖୁସି ସରିଗଲା। ଭାଉଜ ସୁଖ ମୋ ଭାଗ୍ୟରେ ନାହିଁ ଭାଉଜ। ସୁଖକୁ ମୁଁ ଯେତେ ହାତ ବଢଉଛି ହେଲେ ମୋ ପାଇଁ ସୁଖ ମରିଚିକା ପାଲଟି ଯାଉଛି। ଏ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ ଭାଉଜ? ଏ ସୁଖ ମୋ ଭାଗ୍ୟରେ ନାହିଁ ଭାଉଜ। ତମେ ଜମା ଅଧୈର୍ଯ୍ୟ ହୁଅନି ରେ ତ, ତମେ ଟିକେ ଧୈର୍ଯ୍ୟ ଧର। ମୁଁ ଏବେ କଣ କରିବି ଭାଉଜ? ବିସ୍ମୟ ଆସିକି ପଚାରିବେ ମୋର ତ ଗଲା କୁଆଡେ? ଏ ଅପବିତ୍ର ଶରୀରକୁ ନେଇ ମୁଁ କେମିତି ତାକୁ ସାମ୍ନା କରିବି? କେମିତି କହିବି ବିସ୍ମୟ ତମ ଭାଇ ମୋ ଇଜ୍ଜତ ନେଇ ଯାଇଛନ୍ତି? ଏମିତି ଗୋଟେ ଅପବିତ୍ର ଶରୀର ନେଇ ବଞ୍ଚି ରହିବା ଅପେକ୍ଷା ଏ ବିଶ୍ୱ ବି ମରିଯିବା 100 ଗୁଣ। ଭାଗ୍ୟର ବିପରୀତ ଦିଗରେ ତମେ ତମ ଗୋଡ଼କୁ ଦମ୍ଭ କରିବାକୁ ପଡ଼ିବ। ତମ ଗୋଡ଼କୁ ଦମ୍ଭ କରି ଛିଡ଼ା ହୁଆର ତ ତମ ଗୋଡ଼କୁ ତମେ ଦମ୍ଭ କର। ହେ ସାଇ ବାପା କୁହ ଏବେ ଆମେ କ'ଣ କରିବା? ବାପା ଆପଣ କୁହନ୍ତୁ ବାପା, ଏବେ ଆମେ କ'ଣ କରିବା? ଏ ସାଇ ବାପା ତମେ ଏମିତି ନିରବ ରହୁଛ କାହିଁକି? ଆରେ କୁହ ଆମେ କ'ଣ କରିବା? নীরব ହେଇଯାଅ, ନିଶ୍ଚଳ ହେଇଯାଅ। ରାତିର ଘଟଣାଟାକୁ ରାତିରେ ଚାପି ଦିଅ। ତମେ ତ ଗୋଟେ ମଣିଷ ନା ତମେ ଗୋଟେ କାପୁରୁଷ? ଦାନା ପାଣି ମିଳିବନି। ବିଷ ପିଇ ଶୋଇଯାଅ। ତମ ମରଦ ପଣିଆଟାକୁ ମାରି ଦିଅ। ନିଆଁ ପାଣି ଏ ଋତୁ ଯଦି ତମ ଜନ୍ମ କଲା ଭଉଣୀ ହେଇଥାନ୍ତା, ଏ ଋତୁ ଯଦି ତମ ମା ହେଇଥାନ୍ତା, ଏ ଋତୁ ଯଦି ତମ ଝିଅ ହେଇଥାନ୍ତା, ତାହେଲେ ଏ ସବୁ ତମେ କେମିତି ସହିଥାନ୍ତ? ଆରେ କୁହ କେମିତି ସହିଥାନ୍ତ? ଏ ସବୁ ଭୋକ ଉପାସରେ ମରିଯିବା ଲୋ ସାରିଆ। ଭଲ ହେଇଥାନ୍ତା। ବରଂ ବିଷ ଟିକେ ବି ଆମେ ସମସ୍ତେ ଶୋଇଯାଇ। ନାଇଁ ଭାଉଜ ଏମିତି ନିଷ୍ପତ୍ତି ମନକୁ ଆଣନି। ଏ ମୋ ସହିତ ତ ଘଟଣା ଘଟିଛି। ତୁମେ କାହିଁକି ବିଷ ପିଇ ଆତ୍ମହତ୍ୟା କରିବ? ବରଂ ଭଲ ହବ ମତେ ମୋ ବାଟରେ ଯିବାକୁ ଦିଅ। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ କୁଆଡ଼େ ଚାଲିଯିବି। ହେ ଋତୁ ତୋ ଭଳି ମୋ ପରା ଗୋଟାଏ ନାରୀ, ମୁଁ କ'ଣ କିଛି ବୁଝିପାରୁନି? ଗୋଟାଏ ନାରୀର ସର୍ବସ୍ୱ ଚାଲିଗଲା ପରେ ତା ଛାତି ତଳର ବେଦନା କେତେ, ତା ଆଖିର ନିଦ ହଜିଗଲା ପରେ ତା ଆଖିର ଯନ୍ତ୍ରଣା କେତେ, ଆଉ ତା ଦେହରେ କଳଙ୍କ ଲାଗିଯିବା ପରେ ତା ମରଣର ବାଟ କେତେ ବାଟ। ନାଇଁ ନାଇଁ ଋତୁ ମୁଁ କେବେ ଛାଡ଼ିବିନି। ଯିଏ ତମ ଦେହରେ କଳଙ୍କ ଲଗାଇ ଯାଇଛି, ଯିଏ ତମ ଇଜ୍ଜତ ନେଇ ଯାଇଛି, ଯିଏ ତମ ସୁଖ ଦୁଃଖକୁ ତମ ପାଖରୁ ଛଡ଼େଇ ନେଇ ଯାଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ଯିବି ସେଇ ବଡ଼ ବାବୁଙ୍କ ଦାଣ୍ଡ ପିଣ୍ଡାରେ ବସି ମୁଁ ତାଙ୍କୁ ବିଚାର ମାଗିବି। ଆଉ ମୁଁ କହିବି ବାବୁ ମୋ ହାତ ଭାଗିନି ନଣନ୍ଦକୁ ବିଚାର ଦିଅ।
ରାକ୍ଷସ ପାଖରେ ବିଚାର ନଥାଏ। କୋଉ ଯୁଗ ଯୁଗରୁ ଆମ ବସ୍ତି ଉପରେ ବାବୁଙ୍କର ହୁକୁମ ଚାଲିଛି। କେତେ ମଲେଣି କେତେ ହଜିଗଲେଣି, ତାର କିଛି ବି ଠିକ ଠିକଣା ନାହିଁ। କେତେ ଆଇନ କାନୁନ କୋର୍ଟ କଚେରୀ ସବୁ ବସିଲାଣି, ତଥାପି ହୁକୁମ ଚାଲିଛି। ଏ ମା ତୁ ସେଠାକୁ ଚାଲେ, ସେମାନେ ଆମକୁ ମାରିଦେବେ। ନାଇଲୋ ସାରିଆ, ତୁମ କଥା ମାନ। ଜାଣିଲୁ ସାରିଆ, ସେମାନେ ଏବେ ଅସୁବିଧା କରିବେ। ଜାଣିଲୁ ସାରିଆ, ତୁ ଜାଣି। ଜେଜେ ଏଠି ବଞ୍ଚିବା ମରିବା ସେଇ ଜଗନ୍ନାଥଙ୍କ ଇଚ୍ଛା। ବଡ଼ ଦେଉଳରେ ବସି ସେ ଜଗତର ନାଥ ଜଗନ୍ନାଥ ପାପ ପୁଣ୍ୟର ବିଚାର କରନ୍ତି, ପାପୀକୁ ବିନାଶ କରନ୍ତି। ଆଉ ଏ ପାପର ବିନାଶ ହବ ଜେଜେ, ଏ ପାପର ବିନାଶ ହବ। ସାଇ ତତେ ଗୁହାରି କରୁଛି, ତୁ ମୋ ଦିଦିକି ନ୍ୟାୟ ଦବୁ। କାହିଁକି ନା ମୁଁ ଅନାଥ, ତୁ ଜଗନ୍ନାଥ। জগন্নাথ